ନମସ୍କାର, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜିର ଅତିଥି କାର୍ଯ୍ୟକ୍ରମରେ ଆଜି ଆମେ କଥା ହେବା ଜଣେ ଯୁବ ପ୍ରତିଭାଙ୍କୁ, ଯିଏକି କୁଜିମହଲ ଗ୍ରାମରେ ଜନ୍ମ ହେଇ ତାଙ୍କର ପ୍ରତିଭାକୁ ବିକଶିତ କରିଛନ୍ତି। ବହୁ ଘାତ ପ୍ରତିଘାତ ଦେଇ ସେ ଅନେକ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ଜଗତର ବ୍ୟକ୍ତି ବିଶେଷ ମାନଙ୍କର କଣ୍ଠସ୍ୱରକୁ ନକଲ କରନ୍ତି, ଅନେକ ମଞ୍ଚରେ ଲୋକମାନଙ୍କୁ ହସେଇ ପାରନ୍ତି। ସେ ଜଣେ ଅଭିନେତା, ତାଙ୍କର କଣ୍ଠସ୍ୱର ଶୁଣିବା, ଅନେକ ମଜା ମଜା କଥା ଶୁଣିବା ଆଜି ଆଜିର ଅତିଥି କାର୍ଯ୍ୟକ୍ରମରେ। ଚନ୍ଦକ ଏରିଆରେ ତାଙ୍କୁ ବା କିଏ ନ ଜାଣେ, ଓଡ଼ିଶାରେ ଧୀରେ ଧୀରେ ସେ ଆଗକୁ ଯାଉଛନ୍ତି, ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି। ହରିଶ କୁମାର ବେହେରା ଆମର ଆଜିର ଅତିଥି। ଆଜ୍ଞା ନମସ୍କାର, କବିରହରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ସିଦ୍ଧେଶ୍ୱର ବାବୁ। ଆମେ ତ ଢେର ସାରା କଥା ହବା, କିନ୍ତୁ ପ୍ରଥମରୁ କାହାର ଗୋଟେ ବାର୍ତ୍ତାର ନକଲ ଶୁଣି ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ ଆମର ମୁଁ ପ୍ରଥମେ ଆମର ଯେକୌଣସି ଷ୍ଟେଜରେ ମୁଁ ଚଢେ, ପ୍ରଥମେ ଫାର୍ଷ୍ଟ ଆମ ଗୁରୁ ରାହିମନ ପିଡ଼ାଙ୍କର ମୁଁ ଭଏସ୍ ପ୍ରଥମେ କରେ। ନିଶ୍ଚିତ ତାଙ୍କର କରିପାରିବି? ନିଶ୍ଚିତ ନିଶ୍ଚିତ ଓ ଚଣ୍ଡୀ ଦାସ, ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା ବି କରି ଶିଖିନି, ଗାଁ ଦଣ୍ଡରେ ଚଣ୍ଡା ବୋଲି କରୁଥିଲେ ବୋଲି ଲୋକମାନେ ମତେ ଚଣ୍ଡାଳ ବୋଲି କହୁଥିଲେ। ତୁ ଗଙ୍ଗା ହ କି ତୁଳସୀ ହ, ମୋର କିଛି ଜାଣି ଆସେ ନାହିଁ, ତୁ ମୋ ହାତର ସଖି କଣ୍ଢେଇ ଭଳି ନାଚିବୁ। ତତେ ମନା କରିଥିଲେ ନା ତୋ ମାଥାର ସିନ୍ଦୁର ପିନ୍ଧିବୁନି ବୋଲି, ଅବେ ପିନ୍ଧିଲୁ କାହିଁକି? ହଲୋ ଭାଇ ଉଦଣ୍ଡି ସୀତା, କେତେ ଦିନ ଶୁଖିଲା କାଠଗୁଣ୍ଡି ଏମିତି ବୁହାଇବୁ? ମୋ ବଗିଚା ଘରେ ଟିକେ ଆସୁନୁ, ଆରାମ ରଖିବି, ଆସିବୁ ନା? ହରିଶ ବାବୁ ବହୁତ ସୁନ୍ଦର ଭାବରେ, ଆମେ ତ କେହି ବି ଜାଣିପାରିବିନି ରାଇମନଙ୍କର ସ୍ୱର ଥିଲା କି ହରିଶ ବେହେରାଙ୍କ ସ୍ୱର ଥିଲା। କେବେ ଏଇ ପ୍ରତିଭାଟାକୁ ଆପଣ ନିଜ ଭିତରେ ଅଛି ବୋଲି ଜାଣିପାରିଲେ ଆଉ ସମସ୍ତଙ୍କ ମନ କିଣି ନେଲେ? ସେତେବେଳେ ବୟସ କେତେ ହେଇଥିଲା ଆଉ ପ୍ରଥମେ କାହାର ସ୍ୱର ନକଲ କଲେ? ମୁଁ ପ୍ରଥମେ ଓଡିଆ ଫିଲ୍ମ, ଓଡିଆ କଳା ଜଗତ ପ୍ରତି ବହୁତ ରୁଚି ଥିଲା। ପିଲାଟି ବେଳୁ ମୁଁ ବହୁତ ଫିଲ୍ମ ଦେଖେ, ହଲରେ ଫିଲ୍ମ, ସାଇକେଲ ପେଲିକି ଯାଇକି ବି ହଲରେ ଫିଲ୍ମ ଦେଖିଛି। ଆଜ୍ଞା, ଆଉ ଘରୁ ବି ଗାଳି ଶୁଣିଥିବେ? ଘରୁ ବି ବହୁତ ଗାଳି ଶୁଣିଛି। ଆଜ୍ଞା, କଲେଜରେ ସୁଟିଂ ଦେଖିବାକୁ ପଳାଏ, ସାଇକେଲ ପେଲିକି ପଳାଏ, ଫିଲ୍ମ ଦେଖିବାକୁ ଯାଏ। ମୋତେ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଲାଗେ, ଭଲ ଲାଗୁଥିଲା ସେ ସମୟରେ ପିଲାଟି ବେଳୁ। ତାପରେ ଏମିତି ରାହିମନ ପିଡ଼ା ମାନେ ମାନେ ଦେଖିକି, ତାଙ୍କୁ ଟିଭିରେ ଦେଖିକି ଭଏସ୍ ମୁଁ ଆସ୍ତେ ଆସ୍ତେ ଚେଷ୍ଟା କଲି ମାରିବା ପାଇଁ ଆସ୍ତେ ଆସ୍ତେ। ତାପରେ ଗୋଟା ଦିଟା ଦିଟା ତିନିଟା ଏମିତି ହେଇ ସମସ୍ତଙ୍କର ପ୍ରାୟ ହେଇଗଲା। ଆଉ ଅଭିନୟ କୋଉଠି କୋଉ କ୍ଷେତ୍ରରେ ଅଭିନୟ କରିଛନ୍ତି? ଅଭିନୟ ମୁଁ ଆମର କଲେଜ କ୍ୟାରିୟର, କଲେଜ ଡ୍ରାମାରେ ଅଭିନୟ କରିଥିଲି, ଛତାବର ବାବୁରିପୁର ମହାବିଦ୍ୟାଳୟ। ତା ଭିତରୁ ନିଜ ସ୍ୱରରେ କିଛି କିଞ୍ଚିତ ସଂଳାପ ମନେ ଅଛି, ଡାଇଲଗ ମନେ ଅଛି ଆମ ବନ୍ଧୁମାନଙ୍କ ପାଇଁ? ନିଶ୍ଚିତ, କାହାର ଶୁଣିବି ଡାଇଲଗ ମାନେ ଆପଣଙ୍କ ନିଜ ସ୍ୱରରେ ଆପଣଙ୍କ ଯୋଉ ଚରିତ୍ର ଅଭିନୟ କରିଥିଲେ ସେଥିରୁ ଗୋଟେ ଦିଟା ଡାଇଲଗ? ମୋର ନିଜ ଚରିତ୍ରର କଣ୍ଟା କରିଥିଲି ସେଟା ତ ମନେ ପଡୁନି, ମୁଁ ଆଉ ଯଦି ଯାହାର କହିବେ ମୁଁ ମାରିଦେବି, କୁହନ୍ତୁ ଆପଣ ଯେକୌଣସି ଡାଇଲଗ ଗୋଟେ କୁହନ୍ତୁ। ନିଶ୍ଚିତ ମୁଁ କହୁଛି, ମୁଁ କାହାକୁ କେତେ ବେଶି ଭଲ ପାଏ ସେଇଟା ବଡ କଥା ନୁହଁ, ବଡ କଥା ହଉଛି ମତେ କିଏ କେତେ ବେଶି ଭଲ ପାଏ ସେଇଟା ହଉଛି ବଡ କଥା। ଏ ଟ୍ରାଫିକ କନେଷ୍ଟବଳ ହରିପ୍ରସାଦ ଦାସ ବର୍ଦେ ନଥିଲା ବୋଝ ଭାବେ, ବର୍ଦେ ଥିଲେ ଡାଇରେକ୍ଟ ହୁଏ। ଆପଣଙ୍କୁ ଏତେ ସୁନ୍ଦର କଣ୍ଠସ୍ୱର କେବେ ଚେଷ୍ଟା କରିନାହାନ୍ତି କି ଦୂରଦର୍ଶନ କି ଆକାଶବାଣୀରେ, ମୁଖ୍ୟତଃ ଆକାଶବାଣୀର ନାଟକ ହଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ କଳାକୁ ବିକଶିତ କରିବା ପାଇଁ? ମୁଁ ସେତେବେଳେ ସୁଟିଂ ସେଟ୍ରେ ଯାଉଥିଲି, ହେଲାଣି 4-5 ବର୍ଷ ତଳେ, କାଳକ୍ରମେ ମାନେ ଡ୍ୟୁଟି କଲା ପରେ ଗୋଟେ ଜାଗାରେ ରହିଲା ପରେ ଜବ୍ କଲା ପରେ ସମୟ ଦେଇ ହୁଏନି ଆଉ। କୋଉ କୋଉ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି? ମୁଁ ଯାଇଥିଲି ଜୁନିୟର ଆର୍ଟିଷ୍ଟ ହିସାବରେ ଯାଏ, ଆମର ଯୋଉ ସୁଟିଂ ଫୁଟିଂ ପଡେ ଆମର ତରଙ୍ଗର,
ଆଜ୍ଞା ଯାଇଥିଲି ହୋଲି ଏପିସୋଡ ହେଇଥିଲା ଯାଇଥିଲି, ତାପରେ ଆମର ଫିଲ୍ମ ଫିଲ୍ମ ଯାହା ଛୋଟ ମୋଟ ସିନ୍ ପଡେ ମୁଁ ଯାଇଥିଲି ଦି ଚାରି ଥର। ଆଜ୍ଞା ତାପରେ ତାପରେ ଗାଁ ଆମର ଯାତ୍ରା ପଡିଥିଲା ଆମର ଯାତ୍ରା ସଚିଦାନନ୍ଦ ଗଣନାଟ୍ୟ, ସେଥିରେ ମୁଁ ଚଢିକି ଷ୍ଟେଜ୍ ଚଢିଥିଲି। ତାପରେ ଦୁର୍ଗାଶ୍ରୀ ଗଣନାଟ୍ୟ, ତାପରେ ଏମିତି ମେଲୋଡି ପ୍ରୋଗ୍ରାମ, ମେଲୋଡି ଯୋଉଠି ହୁଏ କୌଣସି ବହୁତ ସୁନ୍ଦର ପ୍ରୋଗ୍ରାମରେ କଥା, ଯାଏ ମେଲୋଡି କୌଣସି ପ୍ରୋଗ୍ରାମରେ। ଯାତ୍ରା କଳାକାର, କୌଣସି ଯାତ୍ରା ଅନୁଷ୍ଠାନ କିମ୍ବା କୌଣସି ସିନେମା, କୌଣସି ଟିଭି ରେଡିଓ କର୍ମକର୍ତ୍ତା ଆମ କାର୍ଯ୍ୟକ୍ରମ ଯଦି ଶୁଣୁଥିବେ www.banamali.org ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ରହି ସେମାନେ ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, ଆପଣ ଆପଣଙ୍କ ଶୂନ୍ୟବାଦ ସଂଖ୍ୟା ଗୁଡିକ କହିପାରିବେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ମାନେ ସଂଖ୍ୟା ମାନେ ବୁଝିପାରିଲି ଆଜ୍ଞା। ଟେଲିଫୋନ ନମ୍ବର, ହଁ ଟେଲିଫୋନ ନମ୍ବର ତ ନିଶ୍ଚିତ, ମୁଁ ଟେଲିଫୋନ ନମ୍ବର କହିବି। ମୋ ନମ୍ବର ହଉଛି ବର୍ତ୍ତମାନ ଯୋଉ ଏଇଟା ହ୍ୱାଟ୍ସଆପ ନମ୍ବର ଅଛି, ମୁଁ ସେଇଟା ମେନସନ୍ କରୁଛି। ମୋ ନମ୍ବର ହଉଛି 8249234818। ନିଶ୍ଚିତ ଭାବରେ ବନ୍ଧୁଗଣ, ହରିଶ ବେହେରାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ 8249234818 ରେ ଆପଣ ମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ହରିଶ ବାବୁ, ଆଉ କିଛି ଆଉ କାହାର କାହାର କଥାକୁ ଆପଣ ନକଲ କରିପାରନ୍ତି, କାହା କାହା ଭଏସ୍ ଫଲୋ କରିପାରନ୍ତି? ଆମର ଓଡିଆ ଚଳଚ୍ଚିତ୍ର ପାଗଳ ପ୍ରେମୀ କହିଲେ ଚଳେ ସବ୍ୟସାଚୀ ମିଶ୍ର, ଆଜ୍ଞା ସବ୍ୟସାଚୀ ମିଶ୍ର, ମୁଁ ତାଙ୍କୁ ଭୋଜି ବୀମାରେ ହେଇଯାଉ ବିପଦ ଆଜି ଆମ ବନ୍ଧୁମାନଙ୍କ ପାଇଁ। ଫିଲ୍ମଟା ହଉଛି ମୁଁ ସ୍ୱପ୍ନ ସୌଦାଗର, ହ୍ୟାଲୋ ଶ୍ରେୟା କାହିଁକି ମତେ କଷ୍ଟ ଦଉଛ, ପ୍ଲିଜ ଶ୍ରେୟା ପ୍ଲିଜ ଫୋନ କାଟନି। ଶ୍ରେୟା ଶ୍ରେୟା କିଛି ଦିନ ତଳେ ତମେ କୁଆଁରୀ ଥିଲ, ତାପରେ ତମେ ବିବାହ ହେଇଗଲ, ତାପରେ ତମେ ବିଧବା ହେଇଗଲ, ଏବେ ଯୋଉ କୁଆଁରୀ କି ସେହି କୁଆଁରୀ ଭଲ ଅଭିନୟ କରୁଛ। ଶ୍ରେୟା ଶ୍ରେୟା ଅଫିସ ଚାଟରେ ମୁଁ କଲେଜା ଦେଖିଲି, ଯେତେବେଳେ ଦେଖିଲି ସେ ତ ହେଇଗଲ, କେତେବେଳେ ହୃଦୟରେ ପଶିଗଲ ତ ମୁଁ ଜାଣିପାରିଲିନି ଶ୍ରେୟା ମୋତେ ଶ୍ରେୟାମ ହେଇଗଲା। ଶ୍ରେୟା ଶ୍ରେୟା ମୁଁ ତୁମକୁ ମଳେ ପବନକୁ ଛୁଇଁବାକୁ ଚାହେଁ, ମତେ ପ୍ରଳୟକୁ ବାଧ୍ୟ କରନି। ଶ୍ରେୟା ପାଇବାରେ ଯେତିକି ଆନନ୍ଦ, ପାଇବାରେ ଯେତିକି ଆନନ୍ଦ ସାରା ଜୀବନ ଖୋଜିବା ଠାରୁ ବେଶୀ ଆନନ୍ଦ। ଶ୍ରେୟା ମୁଁ ଗୋଟେ ଅନାଥ, ଅନାଥ ମାନେ କ'ଣ ଜାଣିଛ ନା, ଯାହାର ବାପା ମା କେହି ନାହାନ୍ତି। ମୁଁ ଜାଣିଛି ଏ ଦୁନିଆରେ ଏ ସମାଜରେ ବାପା ମା କୋଉଠି ଲୁଚି ରହିଛନ୍ତି, ମତେ କପାଡି ଦେଇକି କୋଉଠି ଛଟି ସାବିତ ହଉଛନ୍ତି। ଶ୍ରେୟା ଶ୍ରେୟା ମୁଁ କେବେ ଛାଡ଼ିବିନି ତମକୁ, କହୁଛି ମାନେ ମୁଁ ତୁମକୁ ମ୍ୟାରେଜ କରିବି। ଏମିତି ହେଲା ସେ ଡାଇଲଗଟା। ବହୁତ ସୁନ୍ଦର। ଆପଣଙ୍କ ବାପା ଜଣେ ପାଲା ଗାୟକ, ତାଙ୍କ ବିଷୟରେ କଣ କହିବେ, କୋଉ କୋଉ ଆଡେ ସିଏ ସବୁ ପାଲା ପରିବେଷଣ କରନ୍ତି, ତାଙ୍କ ନାଁ କଣ, କଣ କହିବେ ବାପାଙ୍କ ବିଷୟରେ? ବାପାଙ୍କର ନାମ ହଉଛି ନରେଶ ଚନ୍ଦ୍ର ବେହେରା। ଆଜ୍ଞା ବାପା ଆମର ସଂକୀର୍ତ୍ତନ କରନ୍ତି, ନଦିଆ ବି କରନ୍ତି, ପାଲା ପାଲା ଗାୟକ, ସିଏ ବି ପାଲା କରି ବହୁତ ଜାଗାକୁ ଯାଇଛନ୍ତି। ତାଙ୍କର ବି ଦୂରଦର୍ଶନରେ ସେତେବେଳେ ଟିଭିରେ ଆସିଥିଲା ଗୋଟେ ଥର, ଦୂରଦର୍ଶନ ଚ୍ୟାନେଲରେ ଆସିଥିଲା। ଆଉ ଆମ ଗାଁରେ ବି ଆଉ ଜଣେ ବି ଅଛନ୍ତି ଓଡିଶାର ନମ୍ବର ୱାନ୍ ଗାୟକ, ନାରାୟଣ ବାରିକ ନାଁ ଶୁଣିଥିବେ, ସିଏ ବି ଆମର ଗାଁର କୁଜି ମହଲର, ସେସବୁ ତାଙ୍କର ସବୁ ଗ୍ରୁପ ଅଛି, ସେସବୁ ଯାଆନ୍ତି ପାଲା କରନ୍ତି। ଆପଣଙ୍କୁ କେବେ ଇଚ୍ଛା ହେବନି ନାଇଁ ବାପାଙ୍କ କଳାକୁ ପାଥେୟ କରି ଅନୁସରଣ କରିବା ପାଇଁ? ହଁ ମୁଁ ଯେତେବେଳେ ବିଭିନ୍ନ ଷ୍ଟେଜରେ ଚଢେ, ଲୋକମାନେ ମାନେ ଜଣେ ତମ ବାପାଙ୍କ ତ ଯେ ସେ ଜଣେ ପାଲା ଗାୟକ, ତମର କେମିତି ହଠାତ ଏ ଲାଇନ ଚେଞ୍ଜ, ଫିଲ୍ମ ଲାଇନ ଏମିତି ବିଭିନ୍ନ ଜାଗାରେ ପଚାରନ୍ତି। ମୁଁ କହିକି ନାଇଁ ସେମିତି କିଛି ନାହିଁ, କୁଆଡେ କଣ, ଯାହାର ଯୋଉଥିରେ ଯୋଉ ଲାଇନ ରେ ଇଚ୍ଛା ଆଜ୍ଞା ସେ ଲାଇନ କି ଆସିପାରିବ। ଆଉ ପରିବାର ଜୀବନରେ କଣ କହିବେ, ପାରିବାରିକ ଜୀବନରେ କିଏ ସବୁ ଅଛନ୍ତି, ଆଉ ଗାଁ କେମିତି? ପାରିବାରିକ ଜୀବନ ଆମ ଘରେ କେହି ନାହାନ୍ତି, ବାପା ବୋଉ ମୁଁ, ମୋର ଭାଇ ଭଉଣୀ କେହି ନାହାନ୍ତି, ଜେଜେମା ଥିଲେ ସେ ଉପରକୁ ଚାଲିଗଲେଣି। ନିଶ୍ଚିତ ଭାବରେ। ଆଉ କାହାର କାହାର ଭାଷା ସବୁ ଆପଣ ନକଲ କରିପାରନ୍ତି? ଭାଷା ଆମର ଏମିତି ଯାତ୍ରା କଳାକାରଙ୍କର କରେ, ସମୟ ଆଉ ପ୍ରାୟ ଦେଇ ହଉ। ରାଜନୈତିକ ବ୍ୟକ୍ତି କାହାର ଆପଣ କରିପାରନ୍ତି ଭାଷାର ନକଲ? ରାଜନୀତିର ବ୍ୟକ୍ତି ଆମର ଜଟଣୀ ଆମର ବିଧାୟକ ଯିଏ ଅଛନ୍ତି, ହଁ ସୁର ରାଉତରେ ମୁଁ କରେ, ନବୀନ ପଟ୍ଟନାୟକ ବି କରେ। ସୁର ରାଉତଙ୍କର ଦୁଇ ଲାଇନ ଆମ ବନ୍ଧୁମାନଙ୍କ ପାଇଁ ଶୁଣେଇ ପାରିବି? ନିଶ୍ଚିତ ନିଶ୍ଚିତ ଶୁଣିପାରିବେ। ସୁର ରାଉତରାୟଙ୍କର ସେ ତ ବହୁତ ଜାଗାରେ ଷ୍ଟେଜ୍ ଚଢ଼ନ୍ତି ନା, ତାଙ୍କର ମୁଁ କହୁଛି। ଆରେ ବଢିଆ ସନ୍ଧ୍ୟା।
लगाओ टे करता है भाई माने ओ दसोटा प्रोग्राम थिला हरिशाल छतावर कुसमाटी बिंजोगिरी कुंडिल हलदिया ओ ब्यूटीफुल भाई माने आओ ए बढ़िया कलाकार सुमन एलिपारी ओ की कलाकार कंचा कलाकार इसी ए लज्जा लज्जा गुड़ाक बहुत सारा बहुत सुंदर हिंदी भाषा को नकल कर बॉलीवुड इंडस्ट्री बॉलीवुड इंडस्ट्री फिल्म मैंने से मुझे हिंदी प्राय फिल्म देखे तेणुक मु हिंदी कलाकार उठे चेष्टा कर हिंदी कलाकार प्राय समस्त उठे चेष्टा चल दिन भितर उठे आगुरी चेष्टा भी कर भाषा परिवर्तन कर स्वर बदल कथा कहवाई निश्चित हेलमेट पिंधि किस करवा काठिकर पाठ सेमती जन कंठ स्वर अबिकल कर कार्यक्रम करी भी आगो को भाषा स्वर परिवर्तन करी हाँ इच्छा तो है किंतु मैंने निजो को निजे दायी करी कहीं समय दे पारुनी ए लाइन प्रति से जाई पारुनी नहले से निजो को निजे दायी करू आउ वैवाहिक जीवन विषय कोन कहबे बाहर लेनी ना नहीं नहीं आज मु बैचलर अछि आउ सपन रो नायक के विषय कोन कहबे से केमती हे दरकार स्वप्न देखिले जना पड़ो मुझे गरीब होते चलो पिला दरकार स्वप्न नायिका जी भी आसु वेलकम निश्चित भाव शेष कार्यक्रम सारे आ गोटे कहार नकल शुण हाँ मु ଏମିତି ମଝିରେ ମଝିରେ ମୁଁ ଗୀତ ବି ଗାଏ ମାନେ କଣ୍ଠ ସମସ୍ତଙ୍କର ସିଙ୍ଗରଙ୍କର ମୁଁ ଗୀତ ଗାଏ ବହୁତ ବହୁତ ବଢିଆ କଥା ଗାଆନ୍ତୁ କାହା ନା କହି ଗାଆନ୍ତୁ କାହା ଗୀତ ଆପଣ ଗାଇପାରନ୍ତି କାହା ଗୀତ ମାନେ ସମସ୍ତଙ୍କ ଗୀତ ମୁଁ ଗାଏ ସେମିତି କିଛି ନାହିଁ ଆଙ୍କର ଗାଇବି ତାର ଗାଇବି ସେମିତି ସମସ୍ତଙ୍କ ଗାଇବି ଯେମିତିକି ଆପଣ କୋଉ ପ୍ରକାର ଗୀତ ଶୁଣିବି ଚାହୁଁଛନ୍ତି ମୋ ଷ୍ଟ୍ରଙ୍ଗ ନା ହିଟ୍ ସଙ୍ଗ ନା କଣ ହଁ ଓଡିଆର ଆଧୁନିକ ଗୀତ ଆପଣ କାହାର ଫଲୋ କରି ଗାଇପାରନ୍ତି ଓଡିଆ ଓଡିଆ ଗୀତ ଗାଇତ ଗାଉଛି ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି ମନ ହୁଏ ହୁକୁ ହୁକୁ ହାଏ ହୁକୁ ହୁକୁ ହାଏ ଆମେ ତ ହରିଶ ଭୈରଙ୍କୁ ଶୁଣୁନଥିଲୁ ଦ୍ୱିତୀୟ ସୁନୀଲଙ୍କୁ ଶୁଣୁଥିଲୁ ଆଜ୍ଞା ଆଜ୍ଞା ନାଇଁ ଏତେ ବଡ ଆଜ୍ଞା ସେମିତି କିଛି ନାହିଁ ଆଜ୍ଞା ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଉ ଗୋଟେ ଗୀତ ମୁଁ ଇମୋସନାଲ ଗୀତ କହିବି ଆପଣଙ୍କ ପାଇଁ ଗାଇଦେବି ନିଶ୍ଚିତ ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ ଭାରି ସେ ଅବୁଝା ବୁଝେ ନାହିଁ କିଛି ଆଜି ଯାଏ ତାକୁ ପାରିଲିନି ବୁଝି ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ
ଭିଜିବାକୁ ହାଏ ସେ ଭଲ ପାଏ ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ ସେ ହସିଲେ ମୁଁ ହସିବି ତୁ ଦେଖିବୁ ଲା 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 ବହୁତ ସୁନ୍ଦର ସବୁ ଯୋଉ ଯୁବପିଢି ମାନେ ଅନ୍ୟମାନଙ୍କର ଭାଷାକୁ ନକଲ କରିବାକୁ ଚାହୁଁଛନ୍ତି କୋଉ କୋଉ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡିବ ବୋଲି ଆପଣ ଭାବୁଛନ୍ତି ତାଙ୍କୁ କଣ କହିବେ ବାର୍ତ୍ତା ଦେବେ ନିଶ୍ଚିତ ଏଇଟା ବହୁତ ସ୍ଵାଗତ ଯୋଗ୍ୟ କଥା ସମସ୍ତେ ସବୁ ଦିଗରେ କାହାର କୋଉ ଦିଗରେ କଳା ଅଛି ସେଟା ତ କହିହବନି ତେଣୁକରି ଯେମିତି ଆପଣଙ୍କର ସାମ୍ବାଦିକ ପ୍ରତି ଯେମିତି ପ୍ରତି ଆସିଲା ଆମର ସାହିତ୍ୟିକ ପ୍ରତି କାହାର ଅଭିନୟ ପ୍ରତି କାହାର କ୍ରୀଡା ପ୍ରତି କାହାର ଯେକୌଣସି ଯୋଉଥିରେ ଯେଉଁ ଦିଗରେ ରୁଚି ଅଛି ଆଜ୍ଞା ସେ ଦିଗରେ ତାକୁ ସ୍ୱତନ୍ତ୍ର ଛଡାଯିବ ସେ ନିଶ୍ଚିତ ଉନ୍ନତି କରିପାରିବ ଯାହା ହରିଶ ବାବୁ ଆପଣ ଆସିଲେ ଆପଣଙ୍କ ମନ ଖୋଲା କଥା କହିଲେ ଅନେକ କଳାକାରଙ୍କର ଭାଷାକୁ ନକଲ କରି ଗୀତକୁ ନକଲ କରି ଶୁଣେଇଲେ ଆପଣଙ୍କର ଅଭିନୟ ଜୀବନ ବିଷୟରେ କହିଲେ ତେଣୁ ଆପଣ ଆଗାମୀ ଦିନରେ ଏମିତି ଅନେକ କଳାକୁ ଆପଣଙ୍କର ଅନେକ ଶବ୍ଦକୁ ବିକଶିତ କରୁଥାନ୍ତୁ ଆଗାମୀ ଦିନରେ ଆପଣଙ୍କ ବାପାଙ୍କୁ ମଧ୍ୟ ଆମେ ଭେଟିବୁ ସେ ବିଶ୍ୱାସର ସହିତ ବିଦାୟ ନେଉଛି ନମସ୍କାର ନମସ୍କାର ବନ୍ଧୁଗଣ ଇଏ ଥିଲେ ହରିଶ ବେହେରା ତାଙ୍କ ମନ ଖୋଲା କଥା କେମିତି ଲାଗିଲା ତାଙ୍କ କଣ୍ଠସ୍ୱର କେମିତି ଲାଗିଲା ନିଶ୍ଚୟ ମତ ଆମେ ଜଣେଇବେ ଆମେ ଆଗାମୀ ଦିନରେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର ବିଦାୟ ଦିଅନ୍ତୁ ନମସ୍କାର।